ସାଧୁଲୁଙ୍କ ଲିଖିତ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 37-41 ପର୍ଯ୍ୟନ୍ତ। ସେ ଏହା କହୁଥିବା ସମୟରେ ଜଣେ ଫାରିସି ତାଙ୍କ ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ତେଣୁ ସେ ଘର ଭିତରକୁ ଯାଇ ଭୋଜନରେ ବସିଲେ। ଭୋଜନ ପୂର୍ବରୁ ସେ ନିଜକୁ ପ୍ରକ୍ଷାଳନ ନ କରିବା ଦେଖି ଫାରିସି ଆଶ୍ଚର୍ଯ୍ୟ ହେଲେ। ଏଣୁ ପ୍ରଭୁ ତାକୁ କହିଲେ, ତୁମେ ଫାରିସିମାନେ ଗିନା ଓ ଥାଳିର ବାହାର ପଟ ପରିଷ୍କାର କରିଥାଅ, କିନ୍ତୁ ତୁମର ଅନ୍ତର ଲୋଭ ଓ ମନ୍ଦ ପ୍ରବୃତ୍ତିରେ ପୂର୍ଣ୍ଣ। ହେ ନିର୍ବୋଧମାନେ, ଯେ ବାହାରକୁ ସୃଷ୍ଟି କଲେ ସେ କ'ଣ ଭିତରକୁ ସୃଷ୍ଟି କରିନାହାନ୍ତି? ଏଣୁ ତୁମଠାରେ ଯାହା ଅଛି ତାହା ଦାନ କରିଦିଅ, ତାହେଲେ ତୁମ ପାଇଁ ସବୁକିଛି ଶୁଦ୍ଧ ହେବ।